ଇଣ୍ଡିଆ ବାଂଲାଦେଶକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ଚତୁର୍ଥ ଦିନରେ ବାଂଲାଦେଶକୁ ପରାସ୍ତ କରି ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଏହି ସଫଳତା ପାଇବା ପାଇଁ ଭାରତକୁ 92 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ଟେଷ୍ଟରେ ବାଂଲାଦେଶ ଉପରେ ଚମତ୍କାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଶେଷ କରିଦେଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ 280 ରନରେ ଭାରତ ଜିତି ଦଳ ସିରିଜ୍ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ କାର୍ ଦୁର୍ଘଟଣା ପରେ ପ୍ରାୟ 2 ବର୍ଷ ପରେ ଟେଷ୍ଟ କ୍ରିକେଟ ଫେରି ବାଂଲାଦେଶ ବିପକ୍ଷରେ ଏକ ଆଶ୍ଚର୍ଯ୍ୟଜନକ ଶତକ ହାସଲ କରି ଚମତ୍କାର ପରିବର୍ତ୍ତନ କରିଥିଲେ, ଯେଉଁଥିପାଇଁ ପ୍ରଶଂସକ ତଥା ଅଧିନାୟକ ରୋହିତ ଶର୍ମା ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ଅପରପକ୍ଷେ ମ୍ୟାଚ୍ର ଆର୍ ଅଶ୍ୱିନ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଶ୍ୱିନ ପ୍ରଥମେ ବ୍ୟାଟିଂ କରୁଥିବା ସମୟରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ପରେ ବୋଲିଂ କରି ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲେ। ଚେନ୍ନାଇ ଟେଷ୍ଟରେ ଅଶ୍ୱିନ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ଖେଳ ଶେଷ ପରେ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ଚେନ୍ନାଇ ଟେଷ୍ଟରେ ଭାରତୀୟ ଦଳ ବିଜୟରେ ଋଷଭ ପନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଋଷଭ ପନ୍ତଙ୍କ ବିଷୟରେ କହିଛନ୍ତି ଯେ, ଋଷଭ ପନ୍ତ ବହୁତ କଷ୍ଟଦାୟକ ପର୍ଯ୍ୟାୟ ଦେଇ ଗତି କରିଛନ୍ତି। ସେ ନିଜକୁ ନିୟନ୍ତ୍ରଣ କରିଛନ୍ତି, ଯାହା ଦେଖିବା ଯୋଗ୍ୟ। ସେ ଆଇପିଏଲରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପରେ ବିଶ୍ୱକପ୍ ଜିତିଥିଲେ ଏବଂ ସେ ଏହି ଫର୍ମାଟରେ ଅଧିକ ପସନ୍ଦ କରନ୍ତି। ସେ ଚମତ୍କାର ଖେଳିଥିଲେ। ଟିମ୍ ଇଣ୍ଡିଆର ବିଜୟ ଶ୍ରେୟ ତାଙ୍କୁ ଦିଆଯିବ ବୋଲି ରୋହିତ ଶର୍ମା କହିଛନ୍ତି।